ତାର ଟି ଉମା ରେଡି, ସିଏ ତାଙ୍କର ଦୁଇ ଜଣ ସାଙ୍ଗ ଆଉ ଡ୍ରାଇଭରକୁ ନେଇ ତାଙ୍କର ମାରୁତି ସୁଜୁକି କାରରେ ସେ ଜୟପୁରରୁ ରାୟଗଡ଼ା ଆସୁଥିଲେ। ରାସ୍ତାରେ ଆମର ଯେଉଁ ରାପକଣା ଛକ ଅଛି, ରାପକଣା ଛକରେ ସେଠି ରାଧିକା ହାଲୁଆ ଓରଫ ହେଉଛି ସୁନିତା ବୋଲି ସେ ଲେଡି ତାଙ୍କୁ ଲେବର ଯୋଗାଇ ଦେବା ନାଁରେ ସେଠି ତାଙ୍କୁ ଇଣ୍ଟରସେପ୍ଟ କଲା, କଥାବାର୍ତ୍ତା ହେଲା। ତା ସାଥିରେ ତାର ତାଙ୍କର କିଛି ସହଯୋଗୀ ଥିଲେ। ଏଇ କଥାବାର୍ତ୍ତା ହେଉଥିବା ସମୟରେ ସାତ ଜଣ ଲୋକ ଗୋଟେ ବୋଲେରୋ ଗାଡ଼ିରେ ଆସିଲେ। ସେଥିରୁ କିଛି ଲୋକ ପୁଲିସ ୟୁନିଫର୍ମରେ ଥିଲେ ଆଉ ସେମାନେ ତାଙ୍କୁ କହିଲେ ଯେ ତମେ ଚାଲ, ତମେ କାହିଁକି ଏଠିକି ଆସିଛ, ତମର ଏଠି ଭିଜିଟ୍ କରିବାର ପର୍ପସ୍ କ'ଣ, ତମେ ଚାଲ ଏସ୍ପିଙ୍କୁ ଭେଟିବ। ତାପରେ ସେ ତାକୁ ସେ ଯେଉଁ ସ୍ତ୍ରୀ ଲୋକ ରାଧିକା ହାଲୁଆ ଏବଂ ଏ ଯେଉଁ ଟି ଉମାରେଡ଼ିଙ୍କୁ ତାଙ୍କ ବୋଲେରୋରେ ବସେଇନା ନେଲେ। 4-5 କିଲୋମିଟର ଗଲା ପରେ ରାଧିକା ହାଲୁଆକୁ ଡ୍ରପ୍ କରିଦେଲେ ସେଠି। ତାପରେ ଟି ଉମାରାଣୀଙ୍କ ପାଖରେ ଯେଉଁ ପଇସା ଥିଲା, ପାଖାପାଖି ସେ କହୁଛନ୍ତି 9 ଲକ୍ଷ ଟଙ୍କା ଥିଲା, ତାକୁ ଛଡ଼େଇଲେ, ତାକୁ ମାରପିଟ କଲେ ଏବଂ ଆଉ 2-3 କିଲୋମିଟର ରାସ୍ତାରେ ଗଲା ପରେ ତାଙ୍କୁ ଓହ୍ଲେଇ ଦେଇ ପଳେଇଲେ। ଏଇ ରିପୋର୍ଟ ପରେ ଆମର ରାୟଗଡ଼ା ଥାନାରେ ତାଙ୍କ ଏଇ ରିପୋର୍ଟରେ ଗୋଟେ କେସ୍ ହେଇଛି, ଯେଉଁଟା ରାୟଗଡ଼ା ଥାନାର କେସ୍ ନମ୍ବର 319 ଡେଟେଡ୍ 1/9/2025 under section 310 clause 2 of BNS। ସେଇ କନେକ୍ସନରେ ଆମେ ଟୋଟାଲ ସାତ ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ, ଯେଉଁଥିରେ ଆମର ପୁଲିସର କଲ୍ୟାଣୀ ସିଂହପୁର ଥାନାର ଦୁଇ ଜଣ ହୋମଗାର୍ଡ ଏବଂ ବିଷମକଟକ ଥାନାରେ ଜଣେ ହୋମଗାର୍ଡ ଅଛି। ଟୋଟାଲ 2,83,000 ଟଙ୍କା ଏବଂ ସେମାନେ ଯେଉଁ ବୋଲେରୋ ଗାଡ଼ି ବ୍ୟବହାର କରିଥିଲେ, ଛଅଟା ମୋବାଇଲ ଫୋନ୍ ଏବଂ ଆଉ ଗୋଟେ ମୋଟର ସାଇକେଲ ବ୍ୟବହାର କରିଥିଲେ, ଏସବୁ ଜିନିଷ ସିଜ୍ ହେଇଛି। ତଦନ୍ତ ଆମର ଜାରି ରହିଛି। ଆଉ କେତେ ଅଛନ୍ତି କି ସାର୍? ଆଉ ବି କିଛି ମୁଦଲା ଅଛନ୍ତି, ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ସାର୍, 9 ଲକ୍ଷରୁ 2,83,000 ରିକଭରି ହେଇଛି ସାର୍। ଏଇଟା ଯେହେତୁ ତଦନ୍ତ ସାପେକ୍ଷ ବର୍ତ୍ତମାନ ଅଛି, ଏବେ ଆଉ ଅଧିକ ଜିନିଷ ଏଥିରେ ଡିସକ୍ଲୋଜ କରିବାଟା ଠିକ୍ ହେବନି। ତ ତଥାପି ଆପଣ ପଚାରିଲେ ମୁଁ କହିଦେଉଛି, ଟି ଉମାରାଣୀଙ୍କ ଘରେ ଏଇ ରାଧିକା ହାଲୁଆ କାମ କରୁଥିଲା ବସି। ଆଉ ଗୋଟେ କଥା ସାର୍, ଆଜି ଗୋଟେ ଘଟଣା ଘଟିଛି ଥାନା ପଛ ନାଇଁ ସାର୍। ନାଇଁ। ବ୍ୟବସାୟୀଙ୍କ ଠାରୁ 9 ଲକ୍ଷ ଟଙ୍କା ଏବଂ ସୁନା ଚେନ୍ ଲୁଟ୍ ମାମଲାରେ ତିନି ହୋମଗାର୍ଡ, ଜଣେ ମହିଳାଙ୍କ ସମେତ ସାତ ଜଣଙ୍କୁ ଗିରଫ କରିବା ସହିତ 2,83,000 ଟଙ୍କା ଜବତ କରିଛି ରାୟଗଡ଼ା ଟାଉନ ଥାନା ପୋଲିସ। ଏ ଘଟଣାରେ ସମୁଦାୟ ନଅ ଜଣଙ୍କ ସମ୍ପୃକ୍ତି ଥିବା ବେଳେ ସାତ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏହା ସହ ଏହି ଲୁଟ୍ରେ ବ୍ୟବହୃତ ଛଅଟି ମୋବାଇଲ ଫୋନ୍, ଏକ ବୋଲେରୋ ନମ୍ବର ଏବଂ R 02 DP 3257 ସହିତ ଗୋଟିଏ ମୋଟରସାଇକେଲ ଜବତ ହୋଇଥିବା ସୂଚନା ମିଳିଛି। ତିନି ଜଣ ହୋମଗାର୍ଡଙ୍କ ସମେତ ଜଣେ ମହିଳା ଏବଂ ଅନ୍ୟ ତିନି ଜଣଙ୍କ ନାମରେ ଥାନାରେ ମାମଲା ରୁଜୁ ହେବା ପରେ ବିଷମ କଟକ ଏବଂ କଲ୍ୟାଣସିଂହପୁର ଥାନାର ତିନି ହୋମଗାର୍ଡ ଇନ୍ଦ୍ରମଣି କରକରିଆ, ତାମନା ପ୍ରାସ୍କା ଏବଂ ଦିଲ୍ଲୀପ ଗରଡିଆ, ଏହା ସହ ଜଣେ ମହିଳା ରାଧିକା ହାଲୁଆ ଓରଫ ସୁନିତା, ପଲ୍ଲୀ ଗାଁର ହୀରା ନାୟକ ଗରଡିଆ, ଟିକିରି ତୋଟାଗୁଡ଼ା ବାସିନ୍ଦା ସୀମାଞ୍ଚ ମାଝୀ, କଲ୍ୟାଣସିଂହପୁର ବଡ଼ଦାର ସାହିର ମୁକେଶ ନାଗଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ସୂଚନା ମୁତାବକ, ଗତକାଲି ଗଜପତି ଜିଲ୍ଲା ଗାରବନ୍ଧର ଉମାରେଡି ନାମକ ଜଣେ ବ୍ୟବସାୟୀ କଳା ହଳଦୀ କ୍ରୟ କରିବା ପାଇଁ ଆସିଥିଲେ। ତେବେ ଗିରଫ ବ୍ୟକ୍ତିମାନେ ରାୟଗଡ଼ା ଜିଲ୍ଲା ରାଫଗଡ଼ା ଛକରେ ବ୍ୟବସାୟୀ ଜଣକୁ ପୋଲିସର ଭୟ ଦେଖାଇଥିଲେ। ପରେ ତାଙ୍କଠାରୁ ନଗଦ 9 ଲକ୍ଷ ଟଙ୍କା ଏବଂ ଏକ ସୁନା ଚେନ୍ ବସିଲେ ଲୁଟ୍ ଉଠିବ ଫଟୋ ହେଲା। ତେବେ ଏନେଇ ବ୍ୟବସାୟୀ ଉମାରେଡି ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ କରିଥିଲା ପୋଲିସ। ଏ ଘଟଣାକୁ ନେଇ ଆଜି ରାୟଗଡ଼ା ସଦର ଥାନାରେ ଏକ ପ୍ରେସମିଟ୍ କରି ରାୟଗଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ ଧର ସୂଚନା ଦେଇଛନ୍ତି। ଏହି ପ୍ରେସ୍ ସାର୍, ଦଶହରା ଖର୍ଚ୍ଚ ସରି ସାର୍ ଆମ ପାଇଁ। ଗୌରହରି ସାହୁ ଏବଂ ଆଉ କିଛି ରାୟଗଡ଼ା ମାଗିବୁ ସଦର ନାହିଁ। ଥାନାଧିକାରୀ ପ୍ରସନ୍ନ କୁମାର ବେହେରା ଉପସ୍ଥିତ ଥିଲେ। ଘଟଣାରେ ଆହୁରି କିଛି ଲୋକ ସମ୍ପୃକ୍ତି ଥିବା କହିଥିବା ବେଳେ ଏନେଇ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଥିଲେ। ରାୟଗଡ଼ାରୁ ବିଶ୍ୱନାଥ ମାନିଆଙ୍କ ରିପୋର୍ଟ, ପ୍ରତିଦିନ।